ଏଇଟା ଏଇଟା ଚାଣ୍ଡି ଗୁଣ୍ଡି ବୁରସୁଣ୍ଡି ନାଇଁ ଦେଖଲା ଚାବରି ଗୁଣ୍ଡି କେମିତି ଲାଗୁଛି? ହେଲେ କେମିତି ଲାଗୁଛି ଆମର ଖାଦ୍ୟ ରଗିଆ नमस्ते अंकल जी। मैं क्या नमस्ते अंकल जी पहचानिया। ତମେ କୋଉଠୁ ଆସିଛ? ରଗିଆ ରଗିଆ ଭଲ ଅଛି ଭଲ ଅଛି ତ ହେଲେ ବି ଭଲ ଅଛି ତ ରଗିଆ ରଗିଆ ହେଲେ ମିଶା ଭଲ ଅଛି ହେଲେ କ'ଣ କ'ଣ ଦିଆହେଇଛି? ସବଜି ହନମା ବି କାଇ କାଇ मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं। ହେଲେ ଆପଣଙ୍କୁ ତ 3ଟା ବେଳେ କଣ୍ଟାକ୍ଟ କରାହେଇଥିଲା ସେମିତି କି ଆଜ୍ଞା ଇନଭାଇଟ୍ ବାଙ୍ଗା ଲେଗ ପିସ୍ ମିଲ୍ ବଢିଆ ଅଛି ବଢ଼ିଆ ଥ୍ୟାଙ୍କ ୟୁ ଏଠି ଭୋଜି ଖାଇକି ବହୁତ ଆନନ୍ଦ ଲାଗିଲା ନାଇଁ ଏମିତି ଫ୍ରେଣ୍ଡ ଏମିତି ନୂଆଖାଇ ଏମିତି ଏମିତି ବହୁତ ଫ୍ରେଣ୍ଡ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। रुको जरा सबर करो, बोला धक्का बुक्की नहीं करने का, आराम से लेने का। हाँ ବହୁତ ବଢ଼ିଆ ଆମ ଭାଇମାନେ ହସି ହସି ଖାଉଛନ୍ତି ହସି ହସି ବହୁତ ଏଇଠି ପରେ ଆସିଲା ବାକି ଚିକେନ ମିଳିଲା ତାକୁ ପୁରା ପୁରା ଭର୍ତ୍ତି ଫୁଲ ଖାଇଲା। ये सब क्या देखना पड़ रहा है। अच्छा है मैं अंधा हूँ। ମିଳିଛି ବାକି ଲାଷ୍ଟକୁ ପାଣି ମିଳିଲା ଆଉ ମାଲ ପାଣି ନାହିଁ ମାଲ ପାଣି ନାହିଁ ଆଉ ଏଠି ଲଟେ ପଟ ଉଠାଇ କରି ଆଣଛେ ଅଛି ବାକି ଖାଦ୍ୟ ଅଛି କ'ଣ କ'ଣ ଅଛି କ'ଣ କ'ଣ ଅଛି ଦେଖା ରେ ଦେଖୁଛି ମୁଁ ଦେଖୁଛି ବହୁତ ବଢ଼ିଆ ଆମ ଆଣ୍ଡି ଗୁଣ୍ଡି ବୁରସୁଣ୍ଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। बहुत कौन को भाई केंते लगा आंडी कुंडी बुरसुंडी चैनल को भी सब्सक्राइब करो। अरे ये क्या हो गया? ये क्या सुन रहा हूँ? लाइक करो, कमेंट करो, एक हरी फॉलो करो। बहुत बढ़िया भाई बहुत बढ़िया बहुत बढ़िया मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं। ये हमारे भाई माने सब्सक्राइब करंतु अरे चर्चा एक काय काय आलो चर्चा को भाई को चर्चा करंतु